ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି 1882 ମସିହା କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ତାଙ୍କର ତିରୋଧାନ ଘଟିଥିଲା। କିନ୍ତୁ ତାଙ୍କ ମୃତ୍ୟୁର କିଛି ବର୍ଷ ପରେ, ଅର୍ଥାତ୍ 1964 ମସିହା ଠାରୁ ଗଣକବି ସ୍ମୃତି ସଂସଦ ନାମରେ କିଛି ସାହିତ୍ୟିକ ବୁଦ୍ଧିଜୀବୀକ ଅନୁଷ୍ଠାନ ଗଢ଼ି ମାହାଙ୍ଗା ଏବଂ ମାହାଙ୍ଗା ବାହାରେ, ଏପରିକି ରାଜ୍ୟ ବାହାରେ ମଧ୍ୟ ପାଣି କବିଙ୍କର ଜୟନ୍ତୀ ପାଳନ କରୁଛନ୍ତି। ତେଣୁ ଏହି କୋଠପଦା ହେଉଛି ଓଡ଼ିଆ ନାଟ୍ୟ କଳାର ତୀର୍ଥକ୍ଷେତ୍ର। ଏହି କୋଠପଦାରେ ବୈଷ୍ଣବ ପାଣି ତାଙ୍କର ପିଲାଦିନ କଟିଥିଲା ରଘୁନାଥଜୀଉ ମଠରେ। ଅନେକ ସେ ଦୁର୍ଦ୍ଧର୍ଷ ମଣିଷ ଥିଲେ ଏବଂ ଅତ୍ୟନ୍ତ ସାହସୀ ମଣିଷ ଥିଲେ। ଯେତେ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ନାଟ୍ୟ ସାହିତ୍ୟକୁ, ଓଡ଼ିଆ ଯାତ୍ରା ସାହିତ୍ୟକୁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ, ତାହା କେବେ ଭୁଲି ହେବ ନାହିଁ। ତେଣୁ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଏହି ନାଟ୍ୟକାରଙ୍କ ଜନ୍ମମାଟିରେ କେବଳ ଯେ ତାଙ୍କ ଜୟନ୍ତୀ ପାଳନ ହେଉଛି, ପାଣି ସାହିତ୍ୟ ଚର୍ଚ୍ଚା ହେଉଛି, ସେ କଥା ନୁହେଁ। ତାଙ୍କ ନାଟକ, ଗୀତିନାଟ୍ୟ, ସୁଆଙ୍ଗ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ସଫଳତାର ସହିତ ଅଭିନୀତ ହେଇଛି। ଏବଂ ଯଦି ସେ ଓଡ଼ିଶାରେ ଜନ୍ମ ହେଇନଥାନ୍ତେ, ତାହେଲେ ସେ ମଧ୍ୟ ବାହାରେ ଜନ୍ମ ହେଇଥାନ୍ତେ, ସେ ସେକ୍ସପିୟରଙ୍କ ନାଟକ ଠାରୁ ବା ସେ ସେକ୍ସପିୟରଙ୍କ ଭଳି ନାଟ୍ୟକାରଙ୍କ ଠାରୁ କୌଣସି ଗୁଣରେ ମଧ୍ୟ ସେ କମ୍ ନୁହନ୍ତି। ତାଙ୍କର ମାତ୍ର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଗୀତା, ରାମାୟଣ, ଭାଗବତ, ମହାଭାରତଠୁ ଆରମ୍ଭ କରି ଯେତେ ବ୍ୟାକରଣ, ଅମରକୋଷଠୁ ଆରମ୍ଭ କରି ଯାହା ସବୁ ପୁରାଣ ଶାସ୍ତ୍ରରେ ସେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ତେଣୁ ଲୋକ କବି, ଲୋକ ସାହିତ୍ୟ, ଲୋକ ସଂସ୍କୃତି, ସାଧାରଣ ଲୋକଙ୍କର କଥାକୁ ସେ କାହାଣୀ ମାଧ୍ୟମରେ, ନାଟକ ମାଧ୍ୟମରେ ମଞ୍ଚସ୍ଥ କରାଇଛନ୍ତି। ଏକାଧାରରେ ସେ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ, ଅଭିନେତା, ସବୁ ବିଦ୍ୟାରେ ସେ ପରିପୂର୍ଣ୍ଣ ଥିଲେ। ସେଇଭଳି ଜଣେ କ୍ରାନ୍ତି ଦ୍ରଷ୍ଟା ସାହିତ୍ୟିକଙ୍କର ଆଜି ଜନ୍ମତିଥି, 141ତମ ଜନ୍ମ ଜୟନ୍ତୀ ଏ ମାଟି ପାଳନ କରୁଛି। ତାଙ୍କ ଅମର ଆତ୍ମାର ଆମେ ତାଙ୍କର ଶୁଭଚିନ୍ତା କରୁଛୁ ଏବଂ ସେଇଭଳି ଦେବପୁରୁଷଙ୍କର, କବି ପୁରୁଷଙ୍କର ଆଶୀର୍ବାଦ ଏ ଜାତି ପ୍ରତି ରହିବ, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ।